हेलो व्यूअर्स, हेलो फ्रेंड्स, नमस्कार अपन समस्त को। मु अंकित पुनि थरे गोटे नुआ एपिसोड रे। सो ए जो छोटिया प्रयास आम तरंगर एंटायर ओटीवी नेटवर्क रो हैप्पी स्टेइंग होम, हैप्पी लॉकडाउन, स्टे होम, स्टे सेफ। आई एंड यू ओनली कैन ब्रेक दिस चेन। ये चेन टी होची एक्जाक्टली कौन ना आप समस्त जानते बार बार मुझे रिपीट कर सब एपिसोड रे। ए चेन टी होची जदि कहा भीतर इन्फेक्शन अच्छी से इनफेक्शनटा द्वितीय तृतीय चतुर्थ पंचम लोक को न जाऊ चेनटा ब्रेक हो पार से जो आम मैंने घरे रहा अलग कौटी रहा अन्य मानक इनफेक्शन दबा ना ये प्रोसेसटा को ये थीओरीटा को ये रूलटा को समस्त मानुछन्ति एंटायर वर्ल्ड में मानुछन्। जो राष्ट्र मैंने जो सोसाइटी जो डिस्ट्रिक्ट जो स्टेट मैंने मानु ना मे बी से कंटामिनेसन अधिक अच्छी एंड वी आर रियली ग्लाड जे आम देशर जो मैंने मुखिया अच्छा आम सीएम हूँ आम पीएम हूँ एने समस्ते गोटे डिसिप्लिन भितर अच्छा आम देशर लोक मैंने डिसिप्लिन भितर अच्छा इनफैक्ट आम एंटायर सिने इंडस्ट्री हॉलीवुड इंडस्ट्री बॉलीवुड भी से गोटे डिसिप्लिन भितर अच्छा आज भी दुईज परिचित मुह सब आक्टर्स मैंने कहले आम मान बहुत इंटरव्यू होगा बहुत चिटचाट होगा किसी डायरेक्टर्स मानक आपतु मुँह कहली ना ठीक अच्छे निश्चित आग धाड़ी दुईज निर्देशक वेरी टैलेंटेड युवक अवस्था ही से सक्रिय अच्छा आम हॉलीवुड रे सहित टे कथा से घर से बर्तमान अच्छा टे जाना मो सहित अच्छा तापस सरघरिया भाई भाई नमस्कार नमस्कार अशोक पति भाई नमस्कार केमती अच्छा खुशी लगे आपण देखी जे मुँह भी भावुली अफिस सब देखे कि दिन है आपण मान मुह दिशुनि देखा साक्षात होता खाली तापस अंकित कि अशोक पति नुहति सारा इंडस्ट्री सहित कौटि ना कौटि देखा साक्षात किंतु देखा हूनी ठीक अच्छी कौटि ना कौटि मन तो निश्चिंत भाव एकाठी अच्छी कहीं कलाकार लोक जो गोटाए मन नहीं निश्चिंत भाव बंचुचु अंकित इंटरेस्टिंग कथा ला तापस गांव मु देखी छी लॉकडाउन कोनो किछि डाउन हेले भी तापस रो किछि फरक पड़िबार नै कई तापस रो घर आगे रे पूरा बाजार हाट माने घर को लागि गिरी अरे वाह ओ मार्केट सोशल ऊपर घरटा त से मार्केट हां पूरा हाट गां हाट सामने रे घर घर सामने रे माने गेट ऊपर ठिया हे गिरी हाथ बड़े के आलू किले देलु एंती भी हे परियो नै सही बात सही बात सही बात सोशल डिस्टेंसिंग किंतु मेंटेन करा होजो। अच्छा अच्छा वर्तमान गोटे खबर खबर तो बहुत आसी सब दिन नुआ नुआ मु किछ अधिक कहिबार नै न्यूज चैनल ओटीवी हमर सबटु अधिक बधे व्यूड वर्तमान मते गोटे कथा कहंतु शहर रे किछ लोक मानिया गाँव रे बहुत लोक मानिया माने गाँव रे बाउंस ताटी बर्तमान कर दैछंती बहुत एरिया रे गाँव रे लोक माने गोल गोल करके पानी ट्यूबवेल जो जगह सब ट्यूबवेल मारिक स्त्री लोक माने पानी नियंती सेठी भी समने दूरता रक्षा करछंती एटा पारिपदा एरिया रे भी होची आपन एरिया रे आमो एरिया रे बहुत लेबर जो माने बाहर को जाइथले काम करिया पे अच्छा समान जो आसीले समान को आसला परे ताकू गुडे क्वारंटाइन हाउस रख परि पड़गी सब जगह रे सब गां गुडे कर रखाई छि सेठी किसी दिन 14 15 दिन समान रखें ताकू ऑब्जर्व करछंती सब टीचर अच्छा स्वास्थ्य कर्मी मैंने सब डाटा सोशल डिस्टेंसिंग नौ मेंटेन करा विशेष करी हाट रे जो गहली टा हुए मैंने कौन इवनिंग मार्केट हो आगर एबे कौन है ना मॉर्निंग मार्केट कराई मॉर्निंग मैंने दिन धर जो दुई घंटा हाट होता पांच घंटा कराई लोक आसुचार जाऊँगी फ्लोटिंग रोच गोटे समय रोना डिस्टेंस रे बस समस्त मास्क व्यवहार करछंती मास्क तो एबे रूल हला एबे ते व्यवहार करू नथले जो माने एम तो कासो छिंको वाला लोक रूल ता अगुरु अछि किंतु मैंडेटरी रूल बाध्य कि सरकार मैंडेटरी रूल हेइ नथला किछि लोक यूज करथले बाहर को गले आ बहुत कम लोक बाहर को जाउ छथि गां गळले रे कोन कि बाड़ी रे पानी परिवा बहुत मिलि जाय आ
ଚାଉଳ ଚାଉଳ ଡାଲି କିଣିଦେଲେ ବାକି କାମ ହେଇଗଲା। ହଁ, ଘରେ ଘରେ ଲୋକ ଗାଈ ବି କମ ଲୋକ। ଆଚ୍ଛା ଅଶୋକ ଭାଇ, ଆପଣ ତ ଭୁବନେଶ୍ୱର ପାଖାପାଖି ଅଛନ୍ତି, ଆପଣଙ୍କର ଯୋଉ କଳାରାଙ୍ଗ ଏରିଆ ଅଛି, ଆପଣ ଗାଁ ଲୋକମାନେ ସେଠି ଏରିଆ ଯୋଉ ଲୋକାଲିଟି ଲୋକମାନେ କେତେ ସଚେତନ ଅଛନ୍ତି ଭାଇରସକୁ ନେଇକି, କଣ ସେମାନଙ୍କ ରିଆକ୍ସନ ଆପଣ? ନାଇଁ, ବହୁତ ହି ସଚେତନ ଅଛନ୍ତି ମୁଁ ଯାହା କହିବି। ଯେମିତି ସମସ୍ତେ ଆମେ ଦେଖୁଛେ, ସରକାର ଦେଖୁଛନ୍ତି, ଆମେ ବି ଦେଖୁଛେ, ଏ ବି ଦେଖୁଛେ, 90-95% ଲୋକ ତ ନିଶ୍ଚିନ୍ତ ଭାବରେ ସଚେତନ ଅଛନ୍ତି। ଆଉ ଭୁବନେଶ୍ୱର ସ୍ପେଶିଆଲି କହିବାକୁ ଗଲେ ତ ଖାଲି ନା ଗାଁକୁ ଗାଁ ମାତ୍ର, କିନ୍ତୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି କଳାରାଙ୍ଗ ଏରିଆ ଏବଂ ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରର ଏଇଟା, ତେଣୁ ଭୁବନେଶ୍ୱର ହିଁ କହିଲେ କିଛି ଭୁଲ ହବ ନାହିଁ। କାହିଁକିନା ଜଷ୍ଟ ପଟିଆ ଷ୍ଟେସନ ଡେଇଁଲେ ସେଟା ହେଇଗଲା ମ୍ୟୁନିସିପାଲିଟି, କଳାରାଙ୍ଗ ଲେବୁଲ କ୍ରସିଂ ଡେଇଁଲେ ମ୍ୟୁନିସିପାଲିଟି ହେଇଗଲା। ତ ଲୋକମାନେ ସମ୍ପୂର୍ଣ୍ଣ ରୂପେ ସଚେତନ। ଏଇ ମାନେ ଯେମିତି ଆମେ ସମସ୍ତେ ଜାଣିଛେ 95-90% ଲୋକ ତ ନିଶ୍ଚିତ ଭାବରେ ମାନୁଛନ୍ତି, କିଛି ଯୋଉ 5% ରହିଲେ ଯେମିତି ସବୁ ଜାଗାରେ ମେଡିସିନ ଟିକେ ତାଙ୍କୁ ପୋଲିସଙ୍କର ହେଲେ, ପୋଲିସଙ୍କର ସେ ଯୋଉ ଅଛି କଣ କରିବା ଭାଇ, ଘରେ ରହିକି ଧୈର୍ଯ୍ୟ ରହୁନି, ବୁଝିପାରିଲେ? ମାନେ ପୋଲିସ ପଛେ ବାଡ଼ାଉ ଟିକେ, କିନ୍ତୁ ସାଇ ବୁଲି ଆସିବା ଦରକାର। ସେଇଟା ମତେ ଲାଗୁନି ଲୋକଙ୍କର ଧୈର୍ଯ୍ୟର ଅଭାବ, ସେଇଟା ମାନସିକତାର ଅଭାବ। କିଛି ଗୋଟେ ହେଇଯିବ ନୁହଁ, ତମେ ନିଜ ମନସ୍ତତ୍ତ୍ୱକୁ କେମିତି କଣ୍ଟ୍ରୋଲକୁ ଆଣୁଛ ଏବଂ ତମେ କେତେ ବୁଝିଛ ଏଇ କଥାଟାକୁ, ସେଇ ଲୋକ ଜମା ବାହାରିବନି ଘରୁ ଯେତେବେଳେ ସେ ରିଅଲାଇଜ କରିଯିବ କି ତା ଘରେ ଗୋଟେ କାହାକୁ ହେଇଯିବ କିମ୍ବା ତା ପଡିଶା ଘରେ ହବ, ସେଦିନ ସାଙ୍ଗେ ସାଙ୍ଗେ ରିଅଲାଇଜ କରିଯିବ, ସେ ଜମା ବାହାରିବନି। ଠିକ କଥା, ଠିକ। କିନ୍ତୁ ଏଇଗୁଡା ଆମର ସାଧାରଣ ମଣିଷ ମାନଙ୍କର ମାନସିକତା ବୋଲି ମୁଁ ଭାବେ, ତେଣୁ ତାଙ୍କୁ ଟିକେ ସେଇ ଅଭାବଟା ରହିଛି। ଆଚ୍ଛା ମୁଁ ଟିକେ ଆସିବି ଆପଣମାନଙ୍କ ଫିଲ୍ମ କ୍ୟାରିୟର, ବୋଧହୁଏ ଆଜିକା ଡେଟ୍ରେ ଯେଉଁମାନେ ସିନେମାକୁ ଭଲ ପାଆନ୍ତି ଓଡ଼ିଆ ଦର୍ଶକମାନଙ୍କୁ ପରିଚୟ ଦରକାର ନାହିଁ ଆପଣ ଦୁଇ ଜଣଙ୍କର, ସମସ୍ତେ ଜାଣିଛନ୍ତି ଅଶୋକପତି ତାପସ ଗରିଆ ବହୁତ ଭଲ ଭଲ ସିନେମା ତିଆରି କରନ୍ତି, ଅଳ୍ପ କରନ୍ତି, ବହୁତ ଚିନ୍ତା କରନ୍ତି, 3-3 ମାସ ଧରି ସ୍କ୍ରିପ୍ଟ ଉପରେ କାମ ହୁଏ, ମ୍ୟୁଜିକ୍ ଉପରେ କାମ ହୁଏ, ଲୋକେସନ୍ ହଣ୍ଟ ହୁଏ ସିନେମା କରିବା ପୂର୍ବରୁ, ତାପରେ ଗୋଟେ ସିନେମାଟେ ତିଆରି ହୁଏ। ମୁଁ ଯେମିତିକି ତାପସ ଭାଇ, ଅଶୋକ ଭାଇ, ଆପଣ ଦୁଇ ଜଣ ଗୋଟେ ବଡ଼ ଫ୍ୟାନ୍, ବହୁତ ୟଙ୍ଗ ପିଲା ଯେଉଁମାନେ ଡିରେକ୍ସନକୁ ବର୍ତ୍ତମାନ ଡେଟ୍ରେ କ୍ୟାରିୟର କରୁଛନ୍ତି, ସେମାନେ ନିଶ୍ଚିତ ଆପଣଙ୍କଠୁ ଶିଖିବେ, ଆପଣ ବି ଶିଖୁଛନ୍ତି, ପ୍ରତ୍ୟେକ ମଣିଷ ଶିଖେ। ଯଦି ମୁଁ ଅଶୋକ ଭାଇଙ୍କ ପାଖକୁ ଆସିବି, ଆପଣ ଭାବିଦିଅନ୍ତୁ ଚଳଚ୍ଚିତ୍ର ବାଜି ପ୍ରଥମେ ଆପଣଙ୍କ ଫାର୍ଷ୍ଟ ଫିଲ୍ମ ଥିଲା, ମୁଁ ଗୋଟେ ଲିଷ୍ଟ ରଖିଛି ବର୍ତ୍ତମାନ ମୋବାଇଲରେ, ଆଉ ମିଷ୍ଟର ମଜନୁ ତରଙ୍ଗ ସିନେ ପ୍ରଡକ୍ସନ ଗତ କିଛି ବର୍ଷ ଧରିକି ବହୁତ ନୂଆ ନୂଆ ସିନେମା ଭେଟି ଦେଉଛି ଓଡ଼ିଆ ମାର୍କେଟରେ, ଯେଉଁଠି ସିନେମା ଷ୍ଟ୍ରଗଲ୍ କରୁଛି ମୁଣ୍ଡ ଟେକିବା ପାଇଁ, ସେଠି ତରଙ୍ଗ ସିନେ ପ୍ରଡକ୍ସନ ଏଣ୍ଟର ଓଟିଭି ନେଟୱାର୍କ ଗୋଟେ ଚେଷ୍ଟା ଓଡ଼ିଶାରେ ଓଡ଼ିଆ ସିନେମା ବଞ୍ଚୁ, ନୂଆ ନୂଆ ମାନେ ଧାରାର ସିନେମା ତିଆରି ହେଉ। ମୁଁ ତାପସ ଭାଇଙ୍କୁ ପଚାରିବି ଏସବୁର ଏକ୍ସପିରିଏନ୍ସ କେମିତି, ଲାଇକ୍ ମିଷ୍ଟର ମର୍ଜୁନ ଆପଣଙ୍କର ଗୋଟେ ଭଲ ହିଟ୍ ସିନେମା ରିଲିଜ ହେଇଥିଲା ରିସେଣ୍ଟଲି, କେମିତି ତାର ଏକ୍ସପିରିଏନ୍ସ ଥିଲା ତାର ମ୍ୟୁଜିକକୁ ନେଇକି ଏକ୍ଜାକ୍ଟଲି? ଅଶୋକ ଭାଇ ଦେଖନ୍ତୁ, ମିଷ୍ଟର ମଜନୁ ଯଦି କୁହାଯିବ 2019ର ଯୋଉ ପୂଜାରେ ରିଲିଜ ହେଇଥିଲା, ଏବଂ ପ୍ରତ୍ୟେକ ସିନେମା ପରି ମିଷ୍ଟର ମଜନୁକୁ ମଧ୍ୟ ଲୋକମାନେ ଭଲ ପାଇଥିଲେ, ଏବଂ ତା ଦେହରେ ଆମେ କିଛିଟା ପୁଣି ବାବୁସାନଙ୍କୁ ନେଇକିରି କିଛି ଅଲଗା କରିବୁ, ନୂଆ କିଛି ଅଲଗା ଲୋକଙ୍କୁ ଦେଖେଇବୁ, ସେଟା କରିବାକୁ ଯାଇକିରି ଆମେ ଏମିତି ଗୋଟେ କାହାଣୀ କରିଥିଲୁ ଯୋଉଥିରେ କି ବାବୁସାନଙ୍କ ସହିତ 3-3 ହିରୋଇନ୍ କି ନେଇଥିଲୁ, ଏମିତି ଗୋଟେ ଲଭ୍ ଷ୍ଟୋରି କରିଥିଲୁ ଯୋଉଟା ପ୍ରାୟତଃ ଆମେ ଡବଲ ହିରୋଇନ୍ ର ସବଜେକ୍ଟ ସବୁବେଳେ ଦେଖିଛୁ, ସବୁବେଳେ ଲୋକଙ୍କୁ ଦେଖେଇଥିଲୁ, ପ୍ରାୟ 3 ହିରୋଇନ୍ ଗୋଟେ ପୁଅ ସହିତ କେମିତି ଲଭ୍ ଷ୍ଟୋରି, ଏବଂ ତା ସହିତ କିଛି ମେସେଜ ଦେଉଥିଲୁ ଯେ ଜୀବନର ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯୋଉଠି କି ପରୀକ୍ଷା ନିରୀକ୍ଷା କରାଯାଏନି, ଯୋଉଠି ହୃଦୟଟା ହୃଦୟକୁ ମିଶେ କିମ୍ବା ମନଟା ମନକୁ ମିଶେ, ସେଠି ଗୋଟେ ଭଲ ପାଇବାର ଘର ତିଆରି ହୁଏ, ଗୋଟେ ପିଲର ତିଆରି ହୁଏ। କିନ୍ତୁ ଗୋଟେ ଜଣେ ଯଦି ଚାହିଁବ ଯେ ମୁଁ ଟେଷ୍ଟ କରିବି, ମୁଁ ପରୀକ୍ଷା ନିରୀକ୍ଷା କରିକି ଜଣକୁ ଭଲ ପାଇବି, ସେଇଟା କେବେ ସକ୍ସେସଫୁଲ ହେଇପାରେ ନା। ଲଭ୍ ଇଜ୍ ସ୍ପଣ୍ଟେନିୟସ। ୟେସ୍। ତାପସ ଭାଇ, ଆପଣଙ୍କର ଅନୁଦିଦି ନଟ୍ ଆଉଟ୍ ଏବେ ରିସେଣ୍ଟଲି ରିଲିଜ ହେଇଥିଲା, ଏବଂ ତା ପ୍ରମୋସନ ମଧ୍ୟ ମୁଁ କରୁଥିଲି ତରଙ୍ଗ ମ୍ୟୁଜିକରେ, ଏବଂ ସିନେମା ମଧ୍ୟ ମୁଁ ଟିଭିରେ ଦେଖିଛି। ବାରିପଦା ଅଞ୍ଚଳର କିଛି କଳାକାର, ଗୋଟେ ଝିଅର ସ୍ୱପ୍ନ, ଅନେକ ଗୁଡ଼ିଏ ଝିଅଙ୍କର ସ୍ୱପ୍ନ, ଛାତ୍ର ଅବସ୍ଥାରେ ପ୍ରତ୍ୟେକ ଝିଅ କେମିତି ତା ରାଇଟ୍ସଟା ପାଇବ ଏବଂ ଆଗକୁ ବଢ଼ିବ, ପାଠ ପଢ଼ିବ, ସ୍ୱପ୍ନ ଦେଖିବ, କେବଳ ବାହା ହେଇକିରି ପିଲା ଛୁଆ ଜନ୍ମ କରିବା ବୋଧେ ଝିଅମାନଙ୍କର କାମ ନୁହେଁ, ଏ ସିନେମାର ଗୋଟେ ବଢ଼ିଆ କଥାବସ୍ତୁ ଥିଲା, କେମିତି କହିବେ? ନିଜ ମାଟିରେ ଆପଣ ସିନେମା କରୁଛନ୍ତି, କେମିତି ଲାଗିଲା?
ନାଇଁ ପ୍ରଥମ କଥା ହଉଛି ତ ମୁଁ ପ୍ରାୟତଃ ସବୁବେଳେ ସିନେମା ମ୍ୟାକ୍ସିମମ୍ ସିନେମା କାମ ଏଇଠି ବାରିପଦାରେ କରେ କାହିଁକିନା ନିଜ ଲୋକାଲିଟି ନିଜ କଣ୍ଟ୍ରୋଲରେ କରିବା ପାଇଁ ସବୁ ଜିନିଷ ଆଭେଲେବିଲିଟି ବି ଭଲ ଥାଏ ଏଣ୍ଡ ନ୍ୟାଚୁରାଲ ବିୟୁଟି ବହୁତ ଅଧିକା ମୟୂରଭଞ୍ଜରେ ତେଣୁ ଏଣ୍ଡ ବହୁତ ଲୋକମାନେ ବହୁତ କୋଅପରେଟିଭ ଏଠି କାମ କରିବା ପାଇଁ ଅଶୋକ ଭାଇ ବି ବହୁତ କାମ ଏଠି କରିଛନ୍ତି ସୋ ଏଠି କରିବାର ସେଇଟା ଇଚ୍ଛା ଥାଏ ବିଶେଷ କରି ଅନୁଦିଦି କରିବାର କାରଣ ହଉଛି ବହୁତ କମ ସମୟ ଭିତରେ ହେଲା ମାତ୍ର 11 ଦିନରେ ସିନେମାଟି ସୁଟିଂ ସରିଛି ସୋ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା କାହିଁକିନା ଆମେ ବହୁତ ଲେଟ୍ରେ ପ୍ଲାନ କରିଥିଲୁ ଓମେନ୍ସ ଡେ ପାଇଁ କଣ କରିବା କଣ ନାଇଁ ଏମିତି ଗୋଟେ ଡିସ୍କସନ ଚାଲିଥିଲା ତ ମୁଁ ସେଠି ରଞ୍ଜନ ଭାଇଙ୍କୁ କହିଲି ଯେ ନାଇଁ ଭାଇନା ଆମେ ଗୋଟେ କିଛି କରିପାରିବା ତ 2 ଦିନରେ ଷ୍ଟୋରି ସିଲେକ୍ସନ କରିଥିଲୁ 2 ଦିନ ଆମେ ବସିଥିଲୁ ଷ୍ଟୋରି ଡିସ୍କସନରେ ଏଣ୍ଡ 2-3 ଷ୍ଟୋରି ଆମେ ଡିସ୍କସନ କରିଥିଲୁ ଏଣ୍ଡ ଗୋଟେ ଆଇଡିଆ ମୁଁ ସେୟାର କରିଥିଲି ତାପରେ 2 ଦିନ ଭିତରେ ଆମେ ସ୍କ୍ରିପ୍ଟ କଲୁ ସୋ ୱିଦିନ 25 ଡେଜ୍ ପୁରା ସିନେମା ରେଡି ହେଇକି ଦିଆହେଲା ସୋ ବହୁତ କମ ସମୟ ଭିତରେ ଯେହେତୁ ହବାର ଥିଲା ତେଣୁ ମୋ କଣ୍ଟ୍ରୋଲ ର ଜାଗା ସବୁବେଳେ ମୁଁ ଚେଷ୍ଟା କରେ ଏଠି କରିବା ପାଇଁ ସିନେମାଟି ସେଥିପାଇଁ ଏଣ୍ଡ ତାର ନ୍ୟାଚୁରାଲ ବିୟୁଟି ଭଲ ହେଇଛି ମାନେ ଇନସ୍ପାୟରିଂ ସିନେମା ଯେହେତୁ ତାଦେ ଷ୍ଟୁଡେଣ୍ଟସ ମାନେ ବହୁତ ଥିଲେ ସେଥିରେ ଗୋଟେ ବହୁତ ବହୁତ କଥା ଯେହେତୁ ମୁଁ ଗାଁ ଅଞ୍ଚଳରେ ବଢିଛି ତେଣୁ ମୋ ଭିତରର କିଛି ଫିଲିଙ୍ଗସ ଏଣ୍ଡ ମୋ ଘରେ ଆକ୍ଚୁଆଲି ଫର୍ଚୁନେଟଲି ମୋ ଘରେ ଆକ୍ଚୁଆଲି ପୁଅ ପିଲା କମ ଝିଅ ପିଲା ଅଧିକା ମାନେ ଭଉଣୀ ମାନେ ବହୁତ ଏଣ୍ଡ ଏ ଗାଁର ମାନସିକତା ଗାଁ କାହିଁକି ଟୋଟାଲ ସବୁ ଜାଗାର ମାନସିକତା ଯେ ଯଦି ଭଲ ପାଠ ପଢିଲା ଗୋଟେ ଝିଅଟି ତାହେଲେ ତାକୁ ଗୋଟେ ଭଲ ବର ମିଳିଯିବ ଭଲ ଚାକିରି ମିଳିବ କି ସିଏ ନିଜ ଗୋଡ଼ରେ ଠିଆ ହବ ଏଇଟା କେହି ଚିନ୍ତା କରନ୍ତିନି ଆଗ ଚିନ୍ତା କରନ୍ତି ଯେ ନାଇଁ ତାକୁ ଗୋଟେ ଭଲ ବର ମିଳିଯିବ ସେ ସେଇ ଚିନ୍ତାଧାରାଟାର ବିରୋଧ ମୋ ମନରେ ଗୋଟେ ଥିଲା ତ ତାକୁ କାହାଣୀରୁ ରୂପାନ୍ତର କରିବା ପାଇଁ ଗୋଟେ ସୁଯୋଗ ମିଳିଲା ଏଣ୍ଡ ତରଙ୍ଗ ତରଫରୁ ସବୁବେଳେ ସେମିତି କିଛି କିଛି ସୁଯୋଗ ମିଳୁଛି ସେଇ ହିସାବରେ ଅଶୋକ ଭାଇ ତ କମର୍ସିଆଲ ସିନେମା ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ସିନେମା କରୁଛନ୍ତି କିନ୍ତୁ ମୋର ଯୋଉ ଗୋଟେ କ୍ରିଏଟିଭ ଭୋକ ଅଛି ତାକୁ ମେଣ୍ଟେଇବା ପାଇଁ ଖୁସି ହଉ କିମ୍ବା ସମସ୍ତଙ୍କର ନିଜସ୍ୱ ଏକ୍ଜାକ୍ଟଲି ନିଜସ୍ୱ ଗୋଟେ ଜନର ଅଛି ସମସ୍ତେ ନିଜ ନିଜ ୱେରେ ସାଟିସ୍ଫେକ୍ସନ ପାଆନ୍ତି ଠିକ କଥା ଆପଣଙ୍କ ବାରିପଦାରେ ଅନେକ କଳାକାର ମାନେ ଅଛନ୍ତି ସ୍ୱରାଜ ଅଛନ୍ତି କିଛି ନିର୍ଦ୍ଦେଶକ ମାନେ ମଧ୍ୟ ସେଇ ଜାଗାର ତାଙ୍କ ସହିତ ଦେଖା ହଉଛି ଆପଣଙ୍କର ସମସ୍ତେ ଘରେ ସମସ୍ତେ ଘରେ ଅଛୁ ଆଣ୍ଡ ଫୋନରେ କଥାବାର୍ତ୍ତା ଯା କିଛି ନ୍ୟୁଜ ଆସିଲା କିଏ କଣ ହେଲା ଏଣ୍ଡ ଗ୍ରୁପରେ ଯୋଉ ମେସେଜ ଆସୁଛି ସେଥିରେ ଯାହା ଜଣାଶୁଣା ଏମିତି ଦେଖାଦେଖି ହେଇପାରୁନୁ କେବଳ ମୋର ଦେଖା ହଉଛି ଆମର ପ୍ରଡ୍ୟୁସର ଶୁଭେନ୍ଦୁ ଭାଇଙ୍କ ସହିତ କାହିଁକିନା ଆମର ସାମ୍ନାସାମ୍ନି ଘର ତାଙ୍କରି ଘର ବାହାରେ ବସିକି ଚା ପିଉଥିଲି ଆମେ ଦି ଜଣ ଗପୁଛୁ ଡିଷ୍ଟାନ୍ସ ରଖିକି ଯାହା କରିବ ଭାଇ ନମସ୍କାର ଭାଇ ନମସ୍କାର ମୁଁ ଅଙ୍କିତ ଟିଭିରେ କେବେ ଦେଖିଥିବେ ଭଲ ଅଛନ୍ତି ଆପଣ ଶୁଭେନ୍ଦୁ ଭାଇ ନମସ୍କାର ଶୁଭେନ୍ଦୁ ଭାଇ ନମସ୍କାର ମୁଁ ଅଶୋକ ଶୁଭେନ୍ଦୁ ଭାଇ ଯେମିତିକି କହୁଥିଲି ଆମର ଯଦି ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଆମେ କଥା ହେବା ଯେହେତୁ ମୁଁ ଏ ଫ୍ୟାଟର୍ନିଟିକୁ ବିଲଙ୍ଗ କରେ ବହୁତ କଳାକାର ମାନେ ଏ ପ୍ରୋଗ୍ରାମ ମେ ବି ଭିଡ଼ିଓ ଦେଖୁଥିବେ ଅନଲାଇନ୍ରେ କି ଟିଭିରେ ସମସ୍ତଙ୍କର ଚିନ୍ତା ଯେ ଲକଡାଉନ ପରେ ସିରିଏଲ୍ସ ଗୁଡ଼ିକ ଆରମ୍ଭ ହବ କି ନାହିଁ ଫିଲ୍ମ ଆରମ୍ଭ ହବ କି ନାହିଁ ରିଲିଜ୍ ହବ କେବେ ଯଦି ନ ହବ କେତେ ଦିନ ପରେ ହବ ଆପଣ ଭାବୁଛନ୍ତି କି ସରକାର ସବୁଆଡେ ଧ୍ୟାନ ଦଉଛନ୍ତି ସରକାରଙ୍କୁ ଏଇ ସିନେମା ଶିଳ୍ପ ଉପରେ ଟିକେ ଧ୍ୟାନ ଦେବା ଦରକାର ଏନେଇ ସବସିଡି କିଛି ରିଲିଫ ଦେବା ଦରକାର କଳାକାର ମାନଙ୍କୁ ଏ ଟାଇମ୍ରେ ନିହାତି ଦରକାର ଯଦି କଳାକାର ମାନଙ୍କୁ ସରକାର ନ ଚାହିଁବ କିଏ ଚାହିଁବ କାରଣ ଯେତିକି ଟେକ୍ନିସିଆନ ଅଛନ୍ତି ସମସ୍ତେ ବର୍ତ୍ତମାନ ଘରେ ଲକଡାଉନରେ ଅଛନ୍ତି ସମସ୍ତଙ୍କ ଜୀବିକାଟା ବର୍ତ୍ତମାନ ସମସ୍ତଙ୍କ ଘରେ ସେ ଲକଡାଉନ ଚାବି ମାରାହେଇକି ପଡୁଛି ଆଚ୍ଛା ତେଣୁ ଯଦି ଯେତେବେଳେ ଲକଡାଉନଟି ଖୋଲିବ ସରକାର ଯଦି ଅସୁବିଧାରେ ଅଛନ୍ତି କଳାକାର ଏବଂ ଟେକ୍ନିସିଆନ୍ସ ତାଙ୍କ ପାଇଁ ଯଦି ଫଣ୍ଡ ଆମେ ରେଜ କରିପାରିବା ଏ ସମୟରେ ବା ଏଇ ଯୋଉ ସମୟ ଗଲା ପରେ କାହିଁକି ନା ଟିକେ ସମୟ ଲାଗିବ ପୁଣି ସେଟଲ ହେଲା ବେଳକୁ ସୋ ୟା ଉପରେ ଟିକେ ଦୃଷ୍ଟି ଆପଣ ମାନେ ଦେବେ ନିଶ୍ଚିତ ଭାବରେ ଆମେ ଅଲରେଡି
ଶୁଭେନ୍ଦୁ ଭାଇ ଆକ୍ଚୁଆଲି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଗୋଟେ 1 ଲକ୍ଷ ଦେଇଛନ୍ତି ଏବଂ ଡିକ୍ଲେୟାର ବି କରିଛନ୍ତି ଯେ ଅମ୍ପିଆକୁ ଦବା ପାଇଁ ଓଡ଼ିଶା ମୋସନ ପିକ୍ଚର୍ସ ଟେକ୍ନିସିଆନ୍ସ ଆସୋସିଏସନକୁ କିଛି ଫଣ୍ଡସ ଦେବେ ବୋଲି ଡିକ୍ଲେୟାର କରିଛନ୍ତି ଯେହେତୁ ଏଠୁ କିଛି ଯାଇପାରୁନି ବର୍ତ୍ତମାନ ଲିଙ୍କ ନାହିଁ ସେଥିପାଇଁ ହେଇପାରୁନି ସେଇଟା ଆଚ୍ଛା ଅଶୋକ ଭାଇ ଘର ଭିତରେ ବସିବା ଭିତରେ କଣ ଏକ୍ଜାକ୍ଟଲି ନୂଆ କିଛି ସ୍କ୍ରିପ୍ଟ ଆପଣ ପ୍ଲାନ କରୁଛନ୍ତି ଯୋଉଟା ଅତୀତରେ ମେ ବି ହେଇନଥିଲା ହଠାତ୍ କରୋନା ଏ ଲକଡାଉନ ଆପଣଙ୍କୁ କିଛି ନୂଆ ଆଇଡିଆସ ଦେଇଛି ଯୋଉଟା ଆଜି ପର୍ଯ୍ୟନ୍ତ ଆପଣ ଠିକ ଅଛି ଅଶୋକପତି କମର୍ସିଆଲ ସିନେମା କରନ୍ତି ତାପସ ସରଘରିଆ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ପାଆନ୍ତି ମୁଁ ମାନୁଛି ଏଟା ବେଳେବେଳେ ବି ହେଇପାରିବ ବିଟା ବେଳେବେଳେ ଏ ହେଇପାରିବ କରିବା ପାଇଁ କରୋନା ସୁଯୋଗ ନିଶ୍ଚିତ ଭାବରେ ଦେଇଛି ଆପଣ କଣ ଭାବିଛନ୍ତି ନୂଆ କିଛି ନୂଆ ଭାବିଛନ୍ତି ସେଥିପାଇଁ ତ ଗୁଡାଏ କଥା ହେଇଛି ଯେ କିନ୍ତୁ ମୁଁ ସେଇ ଭାବନା ନେଇକି କରୁନି ଯେ ମୁଁ ଏଇଟାକୁ ୟୁଜ କରୁଛି ନାଇଁ ନାଇଁ ବହୁତ କଥା ଭବା ହେଇଛି ବହୁତ କଥା ହେଇପାରିବ କିନ୍ତୁ ଭାବନାଟା ସେଇଆ ନୁହଁ ଯେ ମୁଁ ଏଇ ସମୟରେ ଏଇଟା କଲି ଏଇଟାକୁ ନେଇକି ଭବିଷ୍ୟତରେ ସିନେମା କରିବି ସେଇ ଭାବନାକୁ ନେଇକି କିଛି କରୁନି ବହୁତ କିଛି ନୂଆ ଜାଣିବା ପାଇଁ ମୁଁ ନିଜକୁ ନିଜେ ପ୍ରସ୍ତୁତ କରୁଛି ତାପସ ଭାଇ ଆଜ୍ଞା ଆପଣ କିଛି ନୂଆ କଲେଣି ଯୋଉଟା ଆଗରୁ କରିନଥିଲେ ୟା ଭିତରେ ମୋର ତ ସଉକ ରୋଷେଇ କରିବା ଆଚ୍ଛା ତେଣୁ ଯୋଉ ଗୁଡାକ ମୁଁ ପ୍ରାୟ କରେ ସେଇ ଆଇଟମ ଗୁଡା ପ୍ରଥମେ ପ୍ରଥମେ କରିଦେଲି ସମସ୍ତେ ଖାଇଦେଲେ ତାପରେ କିଛି ଏକ୍ସପେରିମେଣ୍ଟାଲ ଆଇଟମ ହେଲା ଆଜି ଗୋଟେ ଫେଲିଅର ଆଇଟମ ହେଇଛି ଆଜି ହେଇପାରିଲାନି ଗୋଟେ ତିଆରି କରୁଥିଲି ସେଟା ହେଇପାରିଲାନି ଆଜି କଣ ହେଇଥିଲା ଆଜି ବେସନରେ ଗୋଟେ ତରକାରୀ କରୁଥିଲି ସେଟା କିନ୍ତୁ ଖରାପ ହେଇଗଲା ବେସନଟା ଟାଣ ହେଇଗଲା ବୋଧେ ଭାବୁଛି ସଫ୍ଟ ହେଲାନି ତାପସ ମୁଁ ଗୋଟେ ଆଇଟମ ଶିଖିଛି ତୁ ଆଗ ବନେଇ ଦେଖିଲୁ ସହଜ ବହୁତ ଇଜି ସେଇଟା ସହଜ ବୁଝିଲୁ ଗରମ ଭାତ ଯୋଉ ନୁହଁ ଗରମ ଭାତକୁ ଗ୍ରାଇଣ୍ଡରରେ ପେଶି ଦେଇକିରି ସେଥିରେ ପିଆଜ ଲଙ୍କା ଗୁଣ୍ଡ ପିସ୍ ପିସ୍ କାଟିକିରି ଟମାଟୋ କାଟିକିରି ସେଟା ଗୋଳା ହବ ତାପରେ ଅଣ୍ଡା ସିଝା ଅଣ୍ଡାଟା କୋରା ହେଇକିରି ସେଥିରେ ପଡିକିରି ସେଟା ଗୋଳା ହବ ତାପରେ ଚକୁଳି ପିଠା ଯେମିତି ହୁଏ ସେଟା ପିଠା ପରିକା ହବ ଓକେ ଅଶୋକ ଭାଇ ଯୋଉମାନେ ଆମ ସମସ୍ତଙ୍କ ପାଇଁ ଦେଶରେ କାମ କରୁଛନ୍ତି ସେ ନାଁ ଗୁଡିକ ପୁଣି ଥରେ ଦୋହରେଇବି ଆଉ ଥରେ ପୋଲିସ କର୍ମଚାରୀ ସେ କୃଷକ ସେ ସାନିଟାଇଜ କରୁଥିବା ସହର ରାସ୍ତାଘାଟକୁ ସେ ଯୋଉ ଭାଇମାନେ ବିଏମ୍ସି ଡିପାର୍ଟମେଣ୍ଟରେ ହୁଅନ୍ତୁ କଟକରେ ସିଏମ୍ସି ଡିପାର୍ଟମେଣ୍ଟରେ ହୁଅନ୍ତୁ ଇଭେନ୍ ଆପଣଙ୍କ ଗାଁ ଏରିଆରେ ବି ସମସ୍ତେ ଗୋଦାମର ଯୋଉ କର୍ମଚାରୀ ଯୋଉମାନେ ମେନ୍ ଡିପୋ ଯାଏ ପରିବା ପତ୍ର ସଉଦା ମାଲ ସବୁ ପହଞ୍ଚଉଛନ୍ତି ଏ ଲକଡାଉନ ଭିତରେ ଆମେ ଘରେ ବସି ଶାନ୍ତିରେ ଦି ମୁଠା ଖାଇପାରୁଛେ ସମସ୍ତଙ୍କ ପାଇଁ ଆପଣ ଗୋଟେ ଛୋଟିଆ ଗୀତଟିଏ ଡେଡିକେଟ କରନ୍ତୁ ଏତେ ଗୁଡ଼େ ଫିଲ୍ମ କରିଛନ୍ତି କିଛି ଗୋଟେ ଫେଭରେଟ ଟ୍ରାକ୍ କୁହନ୍ତୁନି ଯେ ମୁଁ ଗାଇନି ବୋଲି ଗୀତ ତ ନୁହେଁ ନିଶ୍ଚିତ ଭାବରେ ଗାଇନି ନୁହେଁ ମୋ ଗୀତଟା ଲୋକଙ୍କୁ ଭଲ ଲାଗିବନି ତେଣୁ ମୁଁ ପଦେ କଥାଟିଏ କହିବି ସେଇମାନଙ୍କ ପାଇଁ ମୋ ମନରୁ ଆସୁଛି ଅନ୍ତରରୁ ଆସୁଛି ଯେ ଆମେ ଜନସାଧାରଣ ଏବଂ ଆମେ ମଧ୍ୟ ସିନେମା ଲାଇନ୍ ରେ କାମ କରୁଛୁ ଆମକୁ ସେଲିବ୍ରିଟି ବୋଲି ଲୋକ କହୁଛନ୍ତି ଆମ ହିରୋ ମାନଙ୍କୁ ହିରୋ ବୋଲି କହୁଛନ୍ତି ଲୋକ ରାସ୍ତାରେ ଚାଲିଗଲେ ଲୋକ ବାଡ଼ାବାଡ଼ି ହଉଛନ୍ତି ଦେଖିବା ପାଇଁ କିନ୍ତୁ ଏତିକି କହିବି ଆମ ହିରୋ ତ ନିଶ୍ଚିନ୍ତ ଭାବରେ ହିରୋ ପରଦାର ହିରୋ ଲୋକଙ୍କ ପାଖରେ ହିରୋ କିନ୍ତୁ ଏଇ ଯୋଉ କହିଲେ ଅଙ୍କିତ ଯେ ଡାକ୍ତର ହୁଅନ୍ତୁ ପୋଲିସ ବାହିନୀ ହୁଅନ୍ତୁ ଆର୍ମି ହୁଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ହୁଅନ୍ତୁ କିମ୍ବା ଯୋଉମାନେ ସଫେଇ କର୍ମୀ ମାନେ ଅଛନ୍ତି ସେମାନେ ହୁଅନ୍ତୁ ଯୋଉ ଯୋଉ ମାନେ ଆଜି ଆମେ ଘରେ ବସିଲା ଭିତରେ ଅନ୍ୟମାନଙ୍କ ପାଇଁ କାମ କରିଚାଲିଛନ୍ତି ସେଇମାନେ ହଉଛନ୍ତି ଆମ ମାନଙ୍କ ପାଇଁ ଆମ ଦେଶ ପାଇଁ ଆମ ଏଇ ପୃଥିବୀ ପାଇଁ ଏମାନେ ହଉଛନ୍ତି ସୁପର ହିରୋ ଆକ୍ଚୁଆଲି ସୁପର ହିରୋ ଏଇମାନେ କାହିଁକିନା ସୁପର ହିରୋ ଆମେ ଯୋଉ ପିଲାଦିନୁ ଶୁଣି ଆସିଛେ ଯେ ସୁପର ହିରୋ ଆସନ୍ତି ବିପଦ ବେଳେ କିଏ ଆସେ ବିପଦ ବେଳେ ସୁପର ହିରୋ ଆସନ୍ତି ଥ୍ୟାଙ୍କ ୟୁ ତାପସ ଭାଇ ଥ୍ୟାଙ୍କ ୟୁ ଅଶୋକ ଭାଇ ସମୟ ଦେଲେ ଘରେ ସୁରକ୍ଷିତ ରୁହନ୍ତୁ ପରିବାର ଲୋକଙ୍କ ସହିତ ରୁହନ୍ତୁ ପୁଣି ସମୟ ମିଳିଲେ ୟା ପରେ ଦୁନିଆଟା ବହୁତ ଛୋଟ ଲାଇଫଟା ବହୁତ ଛୋଟ ଏ ସମୟ ବି ଚାଲିଯିବ ବିକଜ ବ୍ୟାଡ୍ ଟାଇମ୍ସ ଡଜନ୍ ଷ୍ଟେ ଲଙ୍ଗ୍ ଆଉ ପୁଣି ଦେଖା ହବ ଆଉ ସମୟ ମିଳିଲେ ମୁଁ ମଧ୍ୟ ବାରିପଦା ଯିବି କେତେବେଳେ ଆପଣଙ୍କ ଏରିଆ ବୁଲିକି ଆସିବି ଆପଣଙ୍କ ଘର ଆଡେ ଗାଁ ଆଡେ ଯତ୍ନ ନଉଥିବେ ଆଉ ଏମିତି ପ୍ରେରଣା ଦିଅନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍ ଭଲ ଲାଗିଲା ଆପଣଙ୍କ ସହିତ କଥା ଥ୍ୟାଙ୍କ ୟୁ ରହିଲି